ଦେଖନ୍ତୁ, ପ୍ରଥମ କଥା ହେଲା ବିଗତ କିଛି ଦିନ ଆମେ ଲକ୍ଷ୍ୟ କରିଛୁ ଯେ ଆମର ସହରରେ କୋଭିଡ଼ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି କିଛି ଜାଗାରେ। ତେଣୁ ସେଇ ଯେଉଁ ସଂକ୍ରମଣକୁ ଆଗରେ କେମିତି ରୋକାଯାଇପାରିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଆମେ କହୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟାକୁ ଫଲୋ କରି ଆମେ କୋଭିଡ଼ ମ୍ୟାନେଜମେଣ୍ଟକୁ ଆମ ରାଜ୍ୟରେ ଏତେ ଭଲ କରିଥିଲେ, ତା'ର ପୁନଃ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଯେଉଁ ରହିଛି, ସେଥିପାଇଁ ଆମେ ପ୍ରଥମ ଯେଉଁ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଇଛି ତାକୁ ରୋକିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ରହିଛି। କୋଭିଡ଼ ନିର୍ଦ୍ଦେଶନାମା ଯେଉଁଟା ସରକାରଙ୍କ ତରଫରୁ ଥିଲା ମାନେ ବିଗତ ଦିନରେ, ସେଇ ଯେଉଁ ବେସିକ୍ ନିର୍ଦ୍ଦେଶନାମା ଯେମିତି ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗହଳି କରନ୍ତୁ ନାହିଁ, ଏଇ ଯେଉଁ ବେଶୀ ବେସିକ୍ ଗାଇଡ଼ଲାଇନ୍ ଥିଲା ତାକୁ ପୁନଃ କାର୍ଯ୍ୟକାରୀ କରିବାକୁ ଆମେ ପ୍ରୟାସ କରିବୁ। ଏଥିପାଇଁ ପ୍ରଥମେ ଆମେ ସଚେତନ କରିବୁ ଆଉ ତା ପରବର୍ତ୍ତୀ ଇମିଡ଼ିଏଟ୍ ଆକ୍ସନ୍ ରହିବ କେମିତି ଏନ୍ଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା। ନିଶ୍ଚୟ ଭାବରେ ମ୍ୟୁନିସିପାଲ୍ କର୍ପୋରେସନ୍ ଭୁବନେଶ୍ୱର ଓ କଟକ ସହିତ ମିଶିକି ଆମେ ମାନେ ପୁଲିସ ଆଉ ମ୍ୟୁନିସିପାଲ କମିଶନର ଏକାଠି ଏ କାର୍ଯ୍ୟ କରିବୁ, ଆଉ ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ କେମିତି ଏ ସଂକ୍ରମଣ ଆଗକୁ ବଢ଼ିବ ନାହିଁ। ପ୍ରଥମ କଥା ହେଲା, ଦେଖନ୍ତୁ, ଯେଉଁ ଜାଗାରେ ଭିଡ଼ ରହିଛି ଅନ୍ନେସେସରି ଭିଡ଼ ଯେମିତି କରାଯିବନି, ସେଥିପାଇଁ ପ୍ରଥମେ ଲୋକଙ୍କୁ ସଚେତନ କରାଯିବୁ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଶୁଣନ୍ତୁ, ପ୍ରଥମେ ଆମେ କହିଲୁ ଯେହେତୁ କିଛି ଦିନ ଗ୍ୟାପ୍ ଧରି ଏଇଟା ହେଇଛି, ପ୍ରଥମ ମାନେ ପରିସ୍ଥିତିରେ ଆମେ ସଚେତନ କରିବୁ ଆଉ ତାପରେ ଲୋକ ନ ମାନିଲେ କେତେ ଦିନ କ'ଣ, ଇମିଡ଼ିଏଟଲି ଆମେ ଥରେ ସଚେତନତା ଆରମ୍ଭ କଲୁ, ଯିଏ ନ ମାନିବ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ। ଫୋକସ୍ ହେଲା, ଆମେ କହିଲୁ ଶୁଣନ୍ତୁ, ଜନଗହଳି ସ୍ଥାନ, ସେ ମଲ୍ ହଉ, ସିଏ ହାଟ ହଉ, ବା ସିଏ ଯେଉଁ ଜାଗାରେ ଅନ୍ୟାସରୀ ଲୋକ ଗ୍ୟାଦରିଂ କରିଛି, ସବୁ ଜାଗା ହଉ, ଯେଉଁଠି ଆମେ ଦେଖିବୁ ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଠିକ୍ ଭାବରେ ପାଳନ କରାଯାଉନି, ସେଇଟା ଆମ ଟାର୍ଗେଟ୍ ଏରିଆ ହେବ।